ଗୁରୁସାକାର କବିତା ସଂକଳନ ପରେ କବି ରଞ୍ଜନ ବାଗଙ୍କର ତୃତୀୟ ସଂକଳନ ମୁଁ ଦିନେ ଫେରିବି ନିଶ୍ଚୟ ଏକ ମନବ୍ୟ ସାରସ୍ୱତ ସଭାରେ ଲୋକାର୍ପିତ ହୋଇଯାଇଛି। ଅତ୍ୟନ୍ତ ସରଳ ଭାବୋଦ୍ଦୀପକ ବ୍ୟଞ୍ଜନା ସହ ସମାଜବାଦୀ ଚେତନାର ସକାରାତ୍ମକ ପର୍ଯ୍ୟବେସିତ କବି ରଞ୍ଜନ ବାଗଙ୍କର ଏହି କବିତା ସଂକଳନରେ ଯନ୍ତ୍ରଣାସିକ୍ତ ସମାଜରୁ ମୁକ୍ତି ପାଇବାର ସୁଯୋଗନା ହେଉଥିବା ନିରବିଚ୍ଛିନ୍ନ ଓ ନିଃସର୍ତ୍ତ ସ୍ୱରଠାରୁ କବିତାର ସମ୍ଭାବନା କବିଙ୍କର ଅଧିକାଂଶ ସର୍ଜନା ଯଥେଷ୍ଟ ସଫଳତା ଆଣିଛି ବୋଲି ଉଦ୍ଘାଟନୀ ଅବସରରେ ଉପସ୍ଥିତ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ବାସନ୍ତୀ ଦେ ଏବଂ ସମ୍ମାନିତ ଅତିଥି ବିଧାୟକ ସ୍ୱରୂପ କୁମାର ଦାସ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଚନ୍ଦ୍ରଭାଗାର ପ୍ରତିଷ୍ଠାତା ଏବଂ ପୌରୋହିତ୍ୟରେ କବି ପ୍ରଶାନ୍ତ ଦାସ ପତ୍ରିକାର କାର୍ଯ୍ୟକାରୀ ସମ୍ପାଦକ କବି କୃଷ୍ଣ କୁମାର ମହାନ୍ତି ପତ୍ରିମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମୁଖ୍ୟାଂଶ ପ୍ରକାଶନୀର ସମ୍ପାଦକ ଡକ୍ଟର ମଧୁଚନ୍ଦ୍ର ବେହେରା ସାହିତ୍ୟ ଏକାଡେମୀ ପୁରସ୍କୃତ କବି ବିମଳ ଜେନା ପୁଣି ଫେରିବି ନିଶ୍ଚୟ କବିତା ପୁସ୍ତକର 37 କବିତାର ସମୀକ୍ଷା ସହ କବିଙ୍କର ରଚନା ଓ କୃତିତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ମହେଶ୍ୱର ବାଗ କବି ଆହ୍ୱାନ ମହାନ୍ତି ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ଓ ସ୍ୱାଗତ ଭାଷଣ ପରେ କବି ଶ୍ରୀ ବାଗଙ୍କର ଏକମାତ୍ର ଭିନୈ ସୁଧାଂଶୁ ନାୟକଙ୍କ ଅକାଳ ବିୟୋଗରେ ଅମର ଆତ୍ମାର ସ୍ୱୀକୃତି ନିମନ୍ତେ 1 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ପରେ କବି ରଞ୍ଜନ ବାଗଙ୍କର ନିଶ୍ଚୟ ତୃତୀୟ କବିତା ସଂକଳନକୁ ଅତିଥିମାନେ ଲୋକାର୍ପଣ କରିଥିଲେ। କବି ଶ୍ରୀ ବାଗଙ୍କ କନ୍ୟା ପ୍ରତ୍ୟାଶା ବାଗ ଶେଷରେ ଉପସ୍ଥିତ ସାରସ୍ୱତ ପ୍ରେମୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ଟାଇମ୍ ପାସ୍ ପ୍ରକାଶନ ଦ୍ୱାରା ପ୍ରକାଶିତ କବି ଶ୍ରୀ ବାଗଙ୍କର 94 କବିତାରେ ସମୃଦ୍ଧ ପ୍ରଥମ ପୁସ୍ତକ ପୁରୁଷାକାର ଓ 47 କବିତାରେ ସନ୍ନିବେଶିତ ଦ୍ୱିତୀୟ ସଂକଳନ ପୁରୁଷାର୍ଥ ଏବଂ ସତ୍ୟ ସମର୍ପିତ କବିତା ପୁସ୍ତକ ମୁଁ ଦିନେ ଫେରିବି ନିଶ୍ଚୟ ଅନେକ ପାଠକ ଦ୍ୱାରା ଆନନ୍ଦ ଲାଭ କରିଥିବା ଦେଖିବା।